ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କାଳିଆ ଆସିବା ପାଇଁ ବଡ଼ ଦାଣ୍ଡ ହସି ଉଠୁଛି। କିନ୍ତୁ ଭକ୍ତ ଶୂନ୍ୟ ରଥଯାତ୍ରା ଅନେକ ଭକ୍ତଙ୍କ ମନରେ ଦୁଃଖ ଦେଇଛି ଏବଂ ସିଧାସଳଖ ଆମେ ବଡ଼ ଦାଣ୍ଡର ଦୃଶ୍ୟ ଦେଖାଉଛୁ, ଯେଉଁଠି ଏଥର ନିଷ୍ପତ୍ତି ହୋଇଛି ସେବାୟତ ଏବଂ ସେବାୟତଙ୍କ ପରିବାର ଲୋକେ ରଥ ଟାଣିବେ। ଆପଣ ଦେଖିପାରୁଛନ୍ତି ବଡ଼ ଦାଣ୍ଡର ଦୃଶ୍ୟ କିଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତେ ସେ ମହାପ୍ରଭୁଙ୍କୁ ଡାକୁଛନ୍ତି କିଭଳି ଭାବରେ ଏ କରୋନା ମହାମାରୀ ସମାଜରୁ ଦୂରେଇ ଯିବ, ପୁଣି ଥରେ ପୂର୍ବ ବର୍ଷ ଭଳି ପୂର୍ବଥର ଭଳି ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିଲା, ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମୁଥିଲା ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଉଥିଲା, ସେହିଭଳି ଭାବରେ ଅନୁଷ୍ଠିତ ହେବ। ଆଜ୍ଞା ନାନା, କେମିତି ଦେଖୁଛନ୍ତି ଯେ ଆଗରୁ ଲକ୍ଷ ଲକ୍ଷ ଭକ୍ତ ଆସିଥିଲେ, ଏଥର କିନ୍ତୁ ସେ କଥା ନାହିଁ, କେମିତି ଲାଗୁଛି? ବହୁତ ଆନନ୍ଦ ଲାଗୁଛି ଜଗନ୍ନାଥଙ୍କ ଦୟାରୁ। ଜଗନ୍ନାଥଙ୍କ ଦୟାରୁ ଆମର ଯେଉଁ ଚପଲ ଜୋତା ପିନ୍ଧିକି ଯେଉଁମାନେ ଭକ୍ତମାନେ ଭିଡ଼ୁଥିଲେ, ତା ବି ଗୋଟେ ଜିନିଷରୁ ମାନେ ଆମେ ଜଗନ୍ନାଥଙ୍କୁ ମୁକ୍ତି ଦେଇଛୁ। ଜଗନ୍ନାଥ ଆମ ପ୍ରତି ବହୁତ ଦୟା ରଖିଛନ୍ତି, ଆଉ ଜଗନ୍ନାଥ ସେବକ ମାନେ ଜଗନ୍ନାଥ ସେବକ, ଜଗନ୍ନାଥ ସେବକ ସେବାୟତ ହୋଇକି ଜଗନ୍ନାଥ ଜଗନ୍ନାଥ ହିଁ ସେବାୟତ। ଲକ୍ଷ ଲକ୍ଷ ଲୋକ ରଥ ଟାଣୁଥିଲେ, ସେଠି ହଜାର ହଜାର ସଂଖ୍ୟାରେ ବି ନୁହଁ ସେବାୟତ ଟାଣିବା ପାଇଁ କେମିତି ଦମ୍ଭ ଧରୁଛନ୍ତି ସିଏ ସବୁ? ଆଜ୍ଞା ଜଗନ୍ନାଥ ଦମ୍ଭ, ଆମ ଦମ୍ଭ ନୁହେଁ ଆଜ୍ଞା, ଆମ ଆମର ଆମେ ମନୁଷ୍ୟ ଆମେ କିଛି ଆମ ଦମ୍ଭ ନୁହେଁ ଆଜ୍ଞା, ସବୁ ଜଗନ୍ନାଥ ଦମ୍ଭ ଦେଉଛନ୍ତି ଆଉ ଜଗନ୍ନାଥ ସାହସ ଦେଇଛନ୍ତି। ଟାଣିଲା ବେଳେ ଲାଗୁଛି ଯେ ଏତେ କମ୍ ଲୋକ କେମିତି? ବହୁତ ବହୁତ ଆନନ୍ଦ ଲାଗୁଛି, ସେ ନିଜେ ଆସୁଛନ୍ତି, ଆମେ ଆଣୁନୁ ତାଙ୍କ ରଥ, ଆମେ ରଥରେ ଦୌଡ଼ିରେ ହାତ ପକଉଛୁ, କିନ୍ତୁ ସେ ବାସୁକି କି ଦେହରେ ଆମେ ହାତ ପକେଇଛୁ, ବାସୁକି ଆଜ୍ଞା ଚାଲିଲା ସବୁ ଭଗବାନ ଆଣୁଛନ୍ତି, ଭଗବାନ ଆଣୁଛନ୍ତି, ଆମେ କିଛି ଜାଣିପାରୁନୁ ଆଜ୍ଞା, ନା ମୋତେ କିଛି ଜଣାପଡ଼ୁନି ଆଜ୍ଞା, ମୁଁ ମହାପ୍ରଭୁ ବିରୋଧୀ ଆଉଛି, ମୁଁ ସେମିତି ସାଙ୍ଗେ ଆଉଛି। ରଥ ଗଢୁଛି ଆଜ୍ଞା, ଜଗନ୍ନାଥ ବାସୁକି ଆଜ୍ଞା ନିଜେ ଭିଡ଼ନ୍ତି ଆଜ୍ଞା, ମଣିଷ କି ଭିଡ଼ନ୍ତିନି ଆଜ୍ଞା, ଖାଲି ନା ମାତ୍ରେ ମଣିଷ, ଖାଲି ନା ମାତ୍ରେ ହାତ ପକେଇକି ଛିଡ଼ା ହେଇଥିବ, ସେ ନିଜେ ବାସୁକି, ନିଜେ ବାସୁକି ବଠାକୁର ନିଜେ ବାସୁକି ଆଜ୍ଞା ସେ ରଥ ଭିଡ଼ିକିରି ନିଅନ୍ତି ଆଜ୍ଞା। ଲକ୍ଷ ଭକ୍ତଙ୍କ ଭିଡ଼ ଜମୁଥିଲା, ଟିକେ ମନ ଦୁଃଖ ହେଉଛି, ମହାପ୍ରଭୁ ପୁରା ଟିକେ ଦୁଃଖ କରୁଛନ୍ତି, ଏ ସଂସାର ଯେଉଁ କରୋନା ଯେଉଁ ରୋଗ ଯେଉଁ ଆସିଛି ତାକୁ ମୁକ୍ତି କରାଯାଉ, ଏ ଯେଉଁ କଷ୍ଟରେ ଯେଉଁ ଲୋକ ଅଛନ୍ତି ତାକୁ କଷ୍ଟରୁ ଉଦ୍ଧାର ସକାଶେ ମହାପ୍ରଭୁ ଯେଉଁ ବାହାରକୁ ଆସୁଛନ୍ତି, ଏ ସର୍ବଧର୍ମ ସମାଜ ସର୍ବଧର୍ମକୁ ରକ୍ଷା କରିବା ସକାଶେ, ସବୁ କଷ୍ଟକୁ ନିବାରଣ କରିବା ସକାଶେ ମହାପ୍ରଭୁ ଆଜି ରଥରୁ ବାହାରୁଛନ୍ତି। ସେଗୁଡ଼ାକ ଖୁସିର କଥା, ସେବାୟତ ପରିବାର କେତେବେଳେ ରଥ ଟାଣିବା ପାଇଁ ଆମେ ଦେଖିନଥିଲୁ ପିଲାବେଳୁ ବି, ଏବେ ଦୁଇ ବର୍ଷ ହେଲାଣି ଦେଖୁଛୁ ରଥ ଟାଣି ହେଉଛନ୍ତି ସେବାୟତ ଲୋକ, କିନ୍ତୁ ରଥ ଆଜ୍ଞା ଆମେ ଟାଣୁନୁ, ସେତେବେଳେ ତ ଲକ୍ଷ ଲକ୍ଷ ଲୋକ ରଥ ଟାଣୁଥିଲେ, ରଥ ଗଡ଼ିକି ଯାଉଥିଲା, ଦିନେ ଦୁଇ ଦିନ ତିନି ଦିନ ଲାଗୁଥିଲା ରଥ ଗଡ଼ିକି ଗଲାବେଳକୁ, ଏମିତି ତ କେହି ଟାଣୁନାହାନ୍ତି, ସାମାନ୍ୟ ଖାଲି ଆମେ ହାତ ନଗଉଛୁ ରଥ ଦେହରେ, ରଥ କିନ୍ତୁ ଅଟୋମେଟିକ ଗଡ଼ି ଚାଲିଯାଉଛି, ତା ସିଏ ସଠିକ୍ ଟାଇମ୍ରେ ଯାଇକି ତାଙ୍କ ସିଏ ନାଗିଯାଉଛି, ସିଏ ତାଙ୍କର ସିଏ ଆସୁଛନ୍ତି ଏଇ ମହାମାରୀ କରୋନାକୁ ଭଲ କରିବା ପାଇଁ, ଆଉ ପବ୍ଲିକ ଆସିପାରୁନାହାନ୍ତି ତାଙ୍କ, ଆମର ବି ମନ ଦୁଃଖ ହେଉଛି ପବ୍ଲିକ ପାଇଁ ଯାତ୍ରା, ତାଙ୍କର ଗୋଟେ ଯଦି ଆମ ଘରର କୌଣସି ଗୋଟେ ଯାତ୍ରା ହେଉଛି ଆମ ଘର ଲୋକଙ୍କୁ ସହ ପରିବାରକୁ ଲୋଡ଼ୁଛୁ, ଯେ ତାଙ୍କର ଏଡ଼ ବଡ଼ ଯାତ୍ରା ପାଇଁ କେବଳ ସେବାୟତଙ୍କ ସକାଶେ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଯେତେବେଳେ ଘୋଷଯାତ୍ରାରେ ଅନୁଷ୍ଠିତ ହେଉଥିଲା ସେଠି କିନ୍ତୁ ଆଜି ଲକ୍ଷ ଲକ୍ଷ ଭକ୍ତ ନାହାନ୍ତି। ଲୀଳାମୟ ଠାକୁରଙ୍କ ଲୀଳା, କେବଳ ସେବାୟତ ପରିବାରର ସଦସ୍ୟମାନେ ହିଁ ଆଜି ରଥ ଟାଣୁଛନ୍ତି ଏବଂ ସେବାୟତଙ୍କ କହିବା କଥା ରଥ ଆମେ ଟାଣୁନୁ, ମହାପ୍ରଭୁଙ୍କ ଇଚ୍ଛାରେ ରଥ ଗଡ଼ୁଛି। ତେବେ ସବୁଠୁ ବଡ଼ କଥା ହେଉଛି ଦୁଇ ବର୍ଷ ହେବ ଯେତେବେଳେ ବିନା ଭକ୍ତରେ ଭକ୍ତ ଶୂନ୍ୟ ହୋଇ ରଥଯାତ୍ରା ଅନୁଷ୍ଠିତ ହେଉଛି, ଆଗକୁ ଭଗବାନଙ୍କୁ ସମସ୍ତେ ଡାକୁଛନ୍ତି କିଭଳି ଭାବରେ ପୁଣି ଥରେ ସେ ସୁସ୍ଥ ସମାଜ ଫେରି ଆସିବ, ଏ ମହାମାରୀ ଦୂର ହେବ, ପୁଣି ଥରେ ଘୋଷଯାତ୍ରା ପୂର୍ବ ଭଳି ଅନୁଷ୍ଠିତ ହେବ। ପୁରୀରୁ ସନାତନଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।